କଣ କରିବାକୁ ଆଇଛ? ଗାଈ ଚରେଇବ? ତମ ନାଁ କଣ? କଣ କରିବାକୁ ଆଇଛ? ଗାଈ ଚରେଇବାକୁ? ତମ ନାଁ କଣ? କଣ କରିବାକୁ ଆଇଛ? କଣ କରିବାକୁ ଆଇଛ? ଗାଈ ଚରେଇବାକୁ ଆଇଛ? କାହିଁକି? ଗାଈ ଆମର ମାତା। ହଉ, କୋଉ ସ୍କୁଲରେ ପଢୁଛ? ଜନ୍ମାଷ୍ଟମୀ, ଆଜି ଶ୍ରୀକୃଷ୍ଣଙ୍କ ଜନ୍ମଦିନ ଏବଂ ଶ୍ରୀକୃଷ୍ଣଙ୍କର ଗାଈ ଅତି ପ୍ରିୟ, ସେଥିପାଇଁ ଆମେ ଗାଈମାନଙ୍କୁ ଖାଇବାକୁ ଦେଉ। ଆମେ ତାଙ୍କୁ ଦେଲେ ଚୁଡ଼ା ବିସ୍କୁଟ।